Very good morning children. ସମସ୍ତେ ଭଲ ଅଛ? ପାଠ ପଢିବା? କଣ ପଢିବା? ଆଜି ଆମେ ସାହିତ୍ୟ ବହିର ଗୋଟେ ନୂଆ ପଦ୍ୟ ବିଷୟ ପଢିବା। ପଦ୍ୟ ହଉଛି ନଈଗଲା ଆପେ ମଥା। ଦେଖିପାରୁଛ? ଲେଖା ହେଇଛି ଏ ବହିରେ ଦେଖ। ଗୋପବନ୍ଧୁ। ଗୋପବନ୍ଧୁ କିଏ? ନା ଗୋପବନ୍ଧୁ ଦାସ ହେଉଛନ୍ତି ଆମ ଓଡ଼ିଶାର ଗୌରବ। ତାଙ୍କର ଉପାଧି ଉତ୍କଳମଣି। ଗୋପବନ୍ଧୁ ଦାସ ବୋଲି ତାଙ୍କୁ ଉପାଧି ଦେଇକି ସରକାର ଆମର ଦେଶବାସୀ ରାଜ୍ୟବାସୀ ଗ୍ରହଣ କରିଛନ୍ତି। ତେଣୁ ଏଇ ନଈଗଲା ଆପେ ମଥାରେ କବି ଶ୍ରୀ ବଟକୃଷ୍ଣ ଓଝା ଗୋପବନ୍ଧୁ ଦାସ ଏବଂ ତାଙ୍କର ଜଣେ ପ୍ରିୟ ଶିଷ୍ୟ ଅନନ୍ତଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଯେହେତୁ ଗୋପବନ୍ଧୁ ଦାସ ଆମ ଓଡ଼ିଶାର ଗୌରବ, ସେ ବିଭିନ୍ନ ପ୍ରକାର ଝଡ଼ ଝଞ୍ଜା ବାତ୍ୟା ଦୁର୍ଭିକ୍ଷ ସମୟରେ ଅସହାୟ ଲୋକମାନଙ୍କୁ ନିଜେ ବୁଲି ବୁଲି ସାହାଯ୍ୟ କରୁଥିଲେ, ଲୁଗାପଟା ଦଉଥିଲେ, ଖାଦ୍ୟଦ୍ରବ୍ୟ ବାଣ୍ଟୁଥିଲେ, ବିଭିନ୍ନ ପ୍ରକାର ସେବା କାମ ସିଏ କରିଛନ୍ତି। ତେଣୁ ଗୋପବନ୍ଧୁ ଦାସକୁ ଉତ୍କଳମଣି ଗୋପବନ୍ଧୁ ଦାସ ନାମରେ ବିବେଚିତ କରାଯାଇଛି। ଆଜି ଆମେ ତାଙ୍କର ବିଷୟରେ ଏଇ ନଈଗଲା ଆପେ ମଥା ବିଷୟଟି ପଢିବା ଏବଂ ଏଇ ନଈଗଲା ଆପେ ମଥାର ଗୋଟେ ଅନୁଚ୍ଛେଦଟିକୁ ଆମେ ଏବେ ପଠନ କରିବା। ବର୍ତ୍ତମାନ ତମେ ସମସ୍ତେ ମନ ଦେଇ ଶୁଣ। ମୁଁ ଏଇ ପଦ୍ୟଟିକୁ 2-3 ଥର ଆବୃତ୍ତି କରିବି। ତାପରେ ଆମେ ସ୍ୱର ଦେଇ ଗୀତଟିକୁ ବୋଲିବା ସମସ୍ତେ ମିଶି। ମୁଁ ପଢୁଛି, ଶୁଣ। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ 2-4। ଆଉ ଥରେ ପଡୁଛି, ମନ ଦେଇ ଶୁଣ। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ 2-4। ବୁଝିପାରିଲ? ଏବେ ବହି ଦେଖ। ବହିର 78 ପୃଷ୍ଠା ବାହାର କର ଏବଂ ଆମେ ଗୀତଟିକୁ ସ୍ୱର ଦେଇ ଆବୃତ୍ତି କରିବା। ମୁଁ ପ୍ରଥମେ ଆବୃତ୍ତି କରୁଛି, ଶୁଣ। ତାପରେ ସମସ୍ତେ ମିଶିକରି ଆବୃତ୍ତି କରିବା। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ 2-4। ଏବେ ସମସ୍ତେ ମିଶିକି ଗୀତଟିକୁ ଆବୃତ୍ତି କରିବା। 1, 2, 3 ରେଡି। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ 2-4। ବୁଝିପାରିଲ? ବର୍ତ୍ତମାନ ଆମେ ଏହି ପଦ୍ୟର ସାରାଂଶକୁ ଆସିବା। ଏହି ଅନୁଚ୍ଛେଦର ସାରାଂଶକୁ ଆସିବା। ପ୍ରଥମେ ଆମେ ଦେଖିବା ଯେ କବିଙ୍କର କିଛି ପରିଚୟ ନେବା। କବି ଶ୍ରୀ ବଟକୃଷ୍ଣ ଓଝା ହେଉଛନ୍ତି ଜଣେ ଶିଶୁ ସାହିତ୍ୟକ। ସେ ଓଡ଼ିଆ ସାହିତ୍ୟ ଏକାଡେମୀରୁ ପୁରସ୍କୃତ ହୋଇଛନ୍ତି। ତାଙ୍କର ଏହି ନଈଗଲା ଆପେ ମଥା ଲେଖା ସହିତ ସେ ଅନ୍ୟାନ୍ୟ କବିତା ଗୁଡ଼ିକ ମଧ୍ୟ ଲେଖିଛନ୍ତି। କୁନି କୁନି ଗପ ମଧ୍ୟ ଲେଖିଛନ୍ତି। ତେଣୁ ତାଙ୍କୁ ଶିଶୁ ସାହିତ୍ୟ ପୁସ୍ତକ ରଚନା କରି ସେ ଶିଶୁମାନଙ୍କର ହୃଦୟକୁ ଜୟଲାଭ କରିଛନ୍ତି।
ସେ ଲେଖିଥିବା କବିତା ଗୁଡାକ ହଉଛି କଥା କି କୁହୁକ, ହସ ଫୁଲ, ମୋ ଗୀତ, ମୋ ଗପ, ଦୈବ ବାଇଦ ଦବଜା, ମୋ କୁନି କୁନି କବିତା ଇତ୍ୟାଦି ଶ୍ରେଷ୍ଠ। ତେଣୁ ଆମେ ଆଜି ନଈଗଲା ଆପେ ମଥାରେ ଯୋଉ ଅନୁଚ୍ଛେଦରେ ଲେଖା ହେଇଛି ସେଇଟାକୁ ପଢିକି ଅର୍ଥ ବୁଝିବା, ତାର ଭାବାର୍ଥ ବୁଝିବା, ତାର ସାର କଥା ବୁଝିବା। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଅନନ୍ତ ହେଉଛି ଗୋପବନ୍ଧୁ ଦାସଙ୍କର ଅତି ପ୍ରିୟ ଶିଷ୍ୟ। ସିଏ ଯେତେବେଳେ ଗାଁ ଗଣ୍ଡା ବୁଲୁଥିଲେ, ଚାଲି ଚାଲି କେତେ ବୁଲିବି ଏ ଆଶା ନେଇ ସେ ଗୋଟେ ଉପାୟ ପାଞ୍ଚିଥିଲେ। ମନରେ ଚିନ୍ତା କରିଥିଲେ ଯେ ଯଦି ମୁଁ ସାଇକେଲଟିଏ ହେବ, ଗୋଟେ ଦିଟା ଗାଁ ବୁଲିବା ବ୍ୟତୀତ ଗୋଟେ ଦିନରେ 4-5ଟା ଗାଁ ବୁଲି ପାରିବି। ସେଥିପାଇଁ ସିଏ କିଛି କିଛି ସଞ୍ଚୟ କରି ଚାଲିଥିଲେ। କିନ୍ତୁ ତାଙ୍କର ଗୁରୁ ଯେତେବେଳେ ଗୋପବନ୍ଧୁ ଦାସ ଏକଥା ଜାଣିଲେ, ଗୋପବନ୍ଧୁ ଦାସ ଅନନ୍ତଙ୍କୁ କହିଲେ ଭାରି ଅଭାବ ପଡିଛି, ତମେ ଯାହା ଟଙ୍କା ରଖିଛ ମତେ 3000 ଟଙ୍କା ଦେଇଦିଅ, ମୁଁ ତମକୁ ପରେ ଋଣ ସୁଝିଦେବି। ତାପରେ ଶିଷ୍ୟ ଆଉ କଣ କହିବେ, ଅବାକ ହୋଇ ଟଙ୍କାଟି ଦେଇଛନ୍ତି। ଦେଇଦେଲା ପରେ ଅନେକ ଗୁଡିଏ ତଳ ଅନୁଚ୍ଛେଦ ଗୁଡିକରେ ସବୁ ପୃଷ୍ଠା ବର୍ଣ୍ଣିତ ହେଇଛି। ଏଥିରେ କଷ୍ଟ ଶବ୍ଦ କୋଉଟା ଜାଣିପାରୁନ, ସାଇତିଛିର ଏଇଟା ହଉଛି ପଦ୍ୟ ରୂପ, ଗଦ୍ୟ ରୂପରେ ହଉଛି ସାଇତି ରଖିବା। ବୁଝିପାରିଲ? ଅଥିର ତାର ଅର୍ଥ ହଉଛି ଅସ୍ଥିର, ମନ ଅସ୍ଥିର ହେବା। ଏଇଭଳି ଭାବରେ ତମେ ଅର୍ଥ ବୁଝିବ। ବର୍ତ୍ତମାନ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ପିଲାମାନେ ତମେ ଉତ୍ତର ଦିଅ। ବୁଝିପାରିଲ? ଅନନ୍ତ କଣ କରିବା ପାଇଁ ଟଙ୍କା ସଞ୍ଚୟ କରିଥିଲା? ଗୋପବନ୍ଧୁଙ୍କୁ ଆମ ଓଡ଼ିଶାର କଣ ଉପାଧି ଦିଆଯାଇଛି? ବୁଝିପାରୁଛ କି ନାହିଁ? କିଏ ଅନନ୍ତଙ୍କୁ ପଇସା ମାଗିଲେ? ଏ 3ଟି ପ୍ରଶ୍ନ ତମେ ଉତ୍ତର ଠିକ ଭାବରେ ଦେଇପାରିଛ। ତେଣୁ ଭଲ ପିଲାମାନେ, ଧନ୍ୟବାଦ।